ମୁଁ ଶ୍ରୀ ସୁକୁମାର ମିଶ୍ର, ସଭାପତି, ଉଷ୍ଟା ଜଳେଶ୍ୱର। ଆଜି ସମଗ୍ର ଓଡ଼ିଶାରେ ସମସ୍ତ ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ସମ୍ମୁଖରେ ଆମେ ଧାରଣା ଦେଇଛୁ ଏଇପାଇଁ, ସରକାରଙ୍କର କେତେକ ଅସଙ୍ଗତି ରହିଛି। ବିଭିନ୍ନ ବର୍ଗର ଶିକ୍ଷକମାନଙ୍କୁ ବିଭିନ୍ନ ପ୍ରକାରର ଅବ୍ୟବସ୍ଥା ଚଳାଇଛନ୍ତି, ଯାହାଦ୍ୱାରା କି ଏହାର ଧାରଣା ଦିଆଯାଇଛି। ଆଜି ଅଗଷ୍ଟ 2 ତାରିଖ, ଅଗଷ୍ଟ 8 ତାରିଖ ଦିନ ଆମେ କଲେକ୍ଟରଙ୍କୁ ଧାରଣା ଦେବୁ, କଲେକ୍ଟର ଅଫିସ ଆଗରେ ଧାରଣା ଦେବୁ ଏବଂ ତାପରେ ଅଗଷ୍ଟ 16 ତାରିଖ ଦିନ ଭୁବନେଶ୍ୱରରେ ମଧ୍ୟ ଧାରଣା ଦେବୁ। ଉଦ୍ଦେଶ୍ୟ ରହିଛି, ଆମର ସମସ୍ତ ବିଦ୍ୟାଳୟକୁ ସରକାରୀକରଣ କରାଯାଉ ଏବଂ ଯେଉଁମାନେ ଦରମା ପାଉନାହାନ୍ତି ତାଙ୍କୁ ଦରମା ଦିଆଯାଉ ଏବଂ ଯେଉଁମାନେ ଅବସର ନେଇଯାଇଛନ୍ତି, ସେମାନେ ପୁରା ମୃତାହତ ଅବସ୍ଥାରେ ରହିଛନ୍ତି। ଆମ ଭିତରୁ କେତେଜଣ ମଧ୍ୟ ହଜିଗଲେଣି, ରୋଗ ବ୍ୟାଧିରେ ସେମାନେ ଚାଲିଗଲେଣି। ସେମାନେ ଅବସର ନେଲା ଦିନଠାରୁ ଗୋଟିଏ ଟଙ୍କା ବି ପାଆନ୍ତି ନାହିଁ। ସେମାନଙ୍କର ଦୁଃଖ ଦୁର୍ଦିନ ଚାଲି ରହିଛି। ସରକାରଙ୍କର ଏଇ ମାରଣ ନୀତି ବିରୁଦ୍ଧରେ ଆମେ ପ୍ରତିବାଦ କରୁଛୁ, ସରକାରଙ୍କୁ ଚେତେଇ ଦେବା ପାଇଁ ଚାହୁଁଛୁ।